ଲୋକଟା ନିଶାଗ୍ରସ୍ତ ଥିଲା। ନିର୍ମମ ଭାବରେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାଇ ସାରା ଲୋକ ଜମା ହେଇ ଦେଖୁଥିଲେ ସେ ଦୃଶ୍ୟ। କେହି କେହି ସ୍ତ୍ରୀ ଲୋକଟା ପାଇଁ ଆହା ଆହା କରୁଥିଲେ ତ କେହି କେହି ମୁହଁ ଲୁଚେଇ ମୁରୁକି ହସ ମାରୁଥିଲେ। କିଏ କହୁଥିଲା ସ୍ୱାମୀଟା ମଧୁଆ ଲମ୍ପଟ ତ କିଏ କହୁଥିଲା ସ୍ତ୍ରୀର ଚାରିତ୍ରିକ ଦୋଷ ଅଛି। ସ୍ୱାମୀଟା ଅସଭ୍ୟ ଭାଷାରେ ଗାଳି କରି ପିଟି ଚାଲିଥିଲା ଆଉ ସ୍ତ୍ରୀ ଲୋକଟା ନୀରବରେ ବିନା ପ୍ରତିବାଦରେ ଚୁପଚାପ ସବୁ ମାଡ଼ ଗାଳି ସହି ଯାଉଥିଲା। ହଠାତ୍ ସେ ଲୋକଟା ଗୋଟେ ଶକ୍ତ ଗୋଇଠା ପକେଇଲା ସେ ସ୍ତ୍ରୀ ଲୋକର ଫୁଲିଲା ପେଟ ଉପରେ, ଯାହାର ଭିତରେ 5 ମାସର ଭ୍ରୂଣଟିଏ କଡ଼ଲେ ଉଠୁଥିଲା। କିନ୍ତୁ ସେ ଗୋଇଠା ବାଜିଲା ବେଳକୁ ବଦଳି ଯାଇଥିଲା ଦୃଶ୍ୟପଟ। ସ୍ୱାମୀ ପଡ଼ିଥିଲା ତଳେ ଆଉ ସ୍ତ୍ରୀ ପିଟି ଚାଲିଥିଲା ତାକୁ ବିଧା ଆଉ ଗୋଇଠା। ଏ ଦୃଶ୍ୟ ଦେଖୁଥିବା ଜଣେ ପୁରୁଷ ଲୋକ କହିଲେ, ପ୍ରଥମେ ମାଡ଼ ଖାଉଥିବା ନାରୀଟା ଗୋଟେ ସ୍ତ୍ରୀ ଥିଲା ଆଉ ଏବେ ମାରୁଥିବା ନାରୀଟି ଗୋଟେ ମା। ଜୀବନର କେତେ ରଙ୍ଗ।